କିଛି ଦିନ ହେଲା ଆମେ ବି ଦେଖୁଛେ ମଠ ପୁରା ଭାଙ୍ଗିକି ଆମର ଯେ ପୁରୁଣା ଧରୋହର ଥିଲା ତାକୁ ଭାଙ୍ଗିଲେ, ଆଉ କିନ୍ତୁ ଆମେ ସେଗା ବି ସଜ କଲେ ଉନ୍ନତିକରଣ ନାମରେ ଆମର ପୁରୁଣା ଧରୋହର ଜାଗା ଆମର ପରମ୍ପରା ସବୁ ଇଏ ରହିଆସିଛି ତାକୁ ଭାଙ୍ଗିକି ନଷ୍ଟ କଲେ ଉନ୍ନତିକରଣ ନାମରେ, ଯଦି ବି ତାକୁ ଆମେ ସହିଲୁ। କିନ୍ତୁ କିଛି ଦିନ ହେଲା ଦେଖନ୍ତୁ ଏଇ ଜଗନ୍ନାଥଙ୍କର ଆମର ଭାବକୁ ପୁରା ଅପମାନ କରାହେଉଛି, ଆମର ହିନ୍ଦୁ ଧର୍ମକୁ ପୁରା କୁଠାରଘାତ କଲା ଭଳିଆ କାର୍ଯ୍ୟ ସବୁ ଚାଲିଛି। ଅଣ ହିନ୍ଦୁ ଯିଏ ଗୋ ମାଂସର ପ୍ରଚାର କରୁଛି ସେ ଗୋ ମାଂସ ପୁରା ଆମେ ଭିଡ଼ିଓରେ ବି ଦେଖୁଛୁ, ଗୋ ମାଂସ ଖାଉଛନ୍ତି, ତା'ର ସେ ଗୁର୍ଖା ପିନ୍ଧୁଛି, ସବୁ ଭିଡ଼ିଓରେ ଆମେ ଦେଖୁଛୁ। ତାକୁ ଆଣିକି ଜଗନ୍ନାଥକୁ ମନ୍ଦିରରେ ପଶା ହେଲା। କିନ୍ତୁ ଏଇପାଇଁ ଏବେ ରିସେଣ୍ଟ ଆମେ ଖବର ଦେଖୁଛୁ ବି ଏବେ ଯେ ଜଗନ୍ନାଥ ମନ୍ଦିର ପାଖରେ ପୁରା ପାଇଖାନା କର, ଯେହେତୁ ଜଗନ୍ନାଥଙ୍କ ପାଖକୁ ମାନେ ଶୌଚାଳୟର ବାସ୍ନା ପୁରା ଯାଉଛି। ଡେଭଲପମେଣ୍ଟ ହଉ କିନ୍ତୁ ରୀତିନୀତି ଆମର ସଂସ୍କୃତି ପରମ୍ପରା ଆମର ଓଡ଼ିଆମାନଙ୍କ ଭାବକୁ ରକ୍ଷା କରିକି ହଉ, ସେଇଟା ହିଁ ମୋର କହିବା କଥା। ଆମର ବି ହଉ ପୁରା ହଉ ଯେମିତି ଡେଭଲପମେଣ୍ଟ ହଉ, କାମ ପୁରା ଭଲ ଭାବରେ ଯେମିତି ଆମର ଓଡ଼ିଆମାନଙ୍କର କୁଠାରଘାତ ଭାବନାକୁ ନ ହଉ ସେହିପରି ଭାବରେ ଉନ୍ନତି କର। ଆମେ ଭାବୁଛୁ ଏଇ ଯେ ଅଣ ଓଡ଼ିଆ ଶାସନ ଚାଲିଛି ଓଡ଼ିଶାରେ, ତାମିଲ ଶାସନ ପୁରା ଚାଲିଛି, ସେହିପରି ଏଇଗା ସବୁ ହେଉଛି, ପୁରା ସରକାରୀ ଦାୟୀ ଆଜି ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।